ନାଇଁ ଆଜ୍ଞା ଆମର ଯେତିକି ଜଣ ଖ୍ରୀଷ୍ଟିଆନ ଆଗରୁ ହେଇଛୁ ସେଇ ଆମେ ଆମର ଲୋକମାନଙ୍କୁ ନେଇକି ଆମେ ପ୍ରତିଦିନ ରବିବାର ଦିନ ଗିର୍ଜା ହୁଏ। ସେଇ ଆଜି ବି ରବିବାର ଦିନ ସେଇ ରବିବାର ଦିନ ଆମେ ଗିର୍ଜା କରୁଥିଲୁ ଆଉ। ନାଇଁ ଆମେ ତ ଆଗରୁ ହେଇଛୁ ବୁଝିଲେ ତ ଆମର ବର୍ତ୍ତମାନ ଆମର ଶିକ୍ଷା ଦିଆଯାଉଥିଲା ପିତାମାତା ମାନଙ୍କୁ ସମ୍ମାନ ଦେବା ବୃଦ୍ଧା ଲୋକ ମାନଙ୍କୁ ସମ୍ମାନ ଦେବା ତାର ଆମେ ବହି ବି ଆମେ ଆପଣଙ୍କୁ ଦେଖେଇ ପାରିବୁ। ସେଇ ସବୁ ବିଷୟରେ ଆମେ ଶିକ୍ଷା ଦଉଥିଲୁ ଆମର ଆଗରୁ ଜର ହଉଥିଲା ବୁଝିଲେ। ତାପରେ ମୁଁ ବି ଜରରେ ପଡିଥିଲି ତାପରେ ବାପା ମାନେ ବିଶ୍ଵାସରେ ଆସିଲେ। ତାପରେ ମୁଁ ବି ବିଶ୍ଵାସରେ ଆସିଲି ବାଇବଲ ପଢିଲି ସେଇଠି ଜାଣିପାରିଲି ଯେ ସତ୍ୟତା କଣ ମୁଁ ଜାଣିପାରିଲି। ହଁ ପ୍ରଥମେ ଆଜ୍ଞା ମାନେ ଖ୍ରୀଷ୍ଟିଆନ ହେଲେ ତାପରେ ମୁଁ ବି ସମସ୍ତଙ୍କୁ ପ୍ରେସ ନମସ୍କାର ମୁଁ ତ ବିୟସ ଆପଣ ଦେଖୁଛନ୍ତି ଜେପି ଓଡିଆ ଆପଣ ସମସ୍ତଙ୍କୁ ଜେପି ଓଡିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ ଏହି ପ୍ରକାରେ ପ୍ରତ୍ୟେକ ରବିବାର ଦିନ ଅନେକ ଚର୍ଚ୍ଚରେ ସଣ୍ଡେ ସ୍କୁଲ ହୁଏ ଆଉ ପ୍ରଭୁଙ୍କର ମହିମା ପ୍ରଭୁଙ୍କର ସ୍ତୁତି ହୁଏ। ଠିକ୍ ସେ ପ୍ରକାରେ ହାଟଡିହିରେ ଯେଉଁ ନୂଆ ଚର୍ଚ୍ଚ ବନି ଅଛି ସେଠାରେ ମଧ୍ୟ ଲୋକମାନେ ସଣ୍ଡେ ସ୍କୁଲ କରୁଥିଲେ ସେହି ମୁହୂର୍ତ୍ତରେ ମିଡ଼ିଆ ବାଲା ମାନେ ଆଉ ଖ୍ରୀଷ୍ଟ ବିରୋଧୀ ମାନେ ମଧ୍ୟ ସେଠାକୁ ପହଞ୍ଚି ଧର୍ମ ପରିବର୍ତ୍ତନର ଆରୋପ ଲଗାଇଥିଲେ। ଆଉ ସେଠାରେ କହୁଥିଲେ ଯେ ସେମାନେ ପ୍ରଲୋଭନ ଦେଖେ ଲାଳସା ଦେଖେ ଖ୍ରୀଷ୍ଟିଆନ କରୁଛନ୍ତି। ସେହି ସମସ୍ତ ଆରୋପ ମୁଁ ଆଗକୁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ତାହା ପୂର୍ବେ ଆପଣମାନେ ଭିଡ଼ିଓରେ ଦେଖିଲେ ଜଣେ ଭାଇ କାହିଁକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ କାହିଁକି ସେମାନେ ଯୀଶୁଙ୍କୁ ସ୍ୱୀକାର କଲେ ସେହି ବିଷୟ ସେ କହିଅଛନ୍ତି। ଆଉ ଯେତେବେଳେ ସଣ୍ଡେ ସ୍କୁଲ ହେଉଥିଲା ମାତା ପିତାଙ୍କୁ ଆଉ ବୃଦ୍ଧା ଲୋକଙ୍କୁ ବଡ଼ ଲୋକଙ୍କୁ ସମ୍ମାନ କରିବା ବିଷୟ ବାଇବଲ ଶିଖାଏ। ଜଣେ ବ୍ୟକ୍ତି ଚର୍ଚ୍ଚ ଆସିଲେ ଖରାପ ହୁଏ ନାହିଁ ବରଂ ବାଇବଲରେ ଯେଉଁ ସବୁ ଶିକ୍ଷା ରହିଅଛି ତାହା ସେ ଜାଣିବ। ସେହି ସବୁ ଶିକ୍ଷା ତାହାକୁ କାର୍ଯ୍ୟ କରିବ ଆଉ ସେହି ଶିକ୍ଷା ଶୁଣି ଶୁଣି ସେ ମନ ପରିବର୍ତ୍ତନ କରିବ। ଏହି ସମସ୍ତ ବିଷୟ ଯେତେବେଳେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କଲା ପରେ ହୃଦୟ ଜୀବନ ପରିବର୍ତ୍ତନ ହୁଏ ସେହି ସମୟରେ ଲୋକମାନେ ଧର୍ମ ପରିବର୍ତ୍ତନର ଆରୋପ ଲଗାଇବା ଆରମ୍ଭ କରନ୍ତି। ଏହି ସମସ୍ତ ବିଷୟ ନିଜ ଗାଁରେ ଜଣେ ବ୍ୟକ୍ତି ଦେଖୁ ଦେଖୁ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଏକ ଆରୋପ ଲଗାଉଛନ୍ତି ତାହା ଆପଣମାନେ ଭିଡ଼ିଓରେ ଦେଖନ୍ତୁ ତାପରେ ଆଗକୁ ଆମେ ଆଲୋଚନା କରିବା। ଆମେ ଆଜି ସୁନ୍ଦ୍ରାପାଳ ସ୍ଥିତ ଯୋଉ ପଥରଗଦା ସାହିରେ ଏକ ନୂତନ ଚର୍ଚ୍ଚ ତିଆରିଛନ୍ତି ଏଠିକାର ପଥରଗଦାର କିଛି ଖ୍ରୀଷ୍ଟିଆନ ଭାଇମାନେ ଯୋଉମାନେ କି କନଭର୍ଟେଡ ଖ୍ରୀଷ୍ଟିଆନ ସେମାନେ ଏଠି ଲୋକଙ୍କୁ ନାନାଦି ପ୍ରଲୋଭନ ଦେଖେଇ ଯେମିତିକି ତାଙ୍କର ଦେହ ଖରାପ ହେଇଥିଲେ ପାଣି ଛିଞ୍ଚିଦେଲେ ଭଲ ହେଇଯିବ କି ଯୀଶୁ ଖ୍ରୀଷ୍ଟକୁ ଡାକିଲେ ସେ ଭଲ ହେଇଯିବ ପାଠ ପଢିବା ପାଇଁ ବାହାରୁ ପଇସା ଆସିବ ଘର କରିବା ପାଇଁ ପଇସା ଆସିବ ଏଇଭଳି ନାନାଦି ପ୍ରଲୋଭନ ଦେଖେଇ ଏଠି ନିରୀହ ଆଦିବାସୀ ମାନଙ୍କୁ ହିନ୍ଦୁରୁ କନଭର୍ଟ କରିସାରିଲେଣି ଶତାଧିକ ପରିବାରଙ୍କୁ କନଭର୍ଟ କରିସାରିଲେଣି ଖ୍ରୀଷ୍ଟିଆନକୁ ବାହାରୁ ତ ଆସୁଛନ୍ତି ତାଙ୍କର କୋଉ ସବୁ ମାଷ୍ଟର ମାନେ ତାପରେ ଏଠି ଲୋକାଲରେ ବି ବହୁତ ଲୋକ ରହିକି ସେମାନଙ୍କୁ କନଭର୍ଟ କରୁଛନ୍ତି। ଆଜି ପାଖାପାଖି ଏଠି 70ରୁ 80 ଜଣ ଲୋକ ତାଙ୍କ ସାମିଲ ଥିଲେ। ଚାହୁଁଛୁ ଆମ ଏରିଆରେ ଆମେ ସବୁ ହିନ୍ଦୁ ଭାଇ ଭାଇ ଭଳି ଚଳୁଛୁ ଆମର ଏଠି ସେମାନେ ଯୋଉ ପ୍ରଲୋଭନ ଦେଖେଇକି ଖ୍ରୀଷ୍ଟିଆନକୁ କନଭର୍ଟ କରୁଛନ୍ତି ସେ ଜିନିଷ ନ ହଉ ଏଠି ଏ ଯୋଉ ଚର୍ଚ୍ଚ ନୂଆକି ବନେଇଛନ୍ତି ଏ ଚର୍ଚ୍ଚ ଏଠୁ ଉଠୁ ଏବଂ ସମସ୍ତେ ଆମେ ଆମର ଯେମିତି ରହିଛୁ ଭାଇ ଭାଇ ଭଳି ସେମିତି ଭାଇ ଭାଇ ହେଇକି ଚଳିବୁ। ତେବେ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିଲେ ବୟସରେ ତ ବହୁତ ବୃଦ୍ଧା ବ୍ୟକ୍ତି ଅଟନ୍ତି। ମୁଁ ଏହାଙ୍କୁ ବା କଣ କହିବି ମୁଁ କିଛି ବୁଝିପାରୁନାହିଁ। କିଛି ଜାଣିବା ଦରକାର ଯେ ନିଜ ଗାଁର ଲୋକମାନେ ନିଜ ଭାଇମାନେ ନିଜ ପଡ଼ୋଶୀ ଆଖିର ଯୀଶୁଙ୍କୁ କାହିଁକି ବିଶ୍ୱାସ କରୁଛନ୍ତି କିଛି ଥିବ ନା। ଜଣେ ବ୍ୟକ୍ତି ପ୍ରଲୋଭନ ଦେଲେ ଖ୍ରୀଷ୍ଟିଆନ ହେବ କି? ଆପଣଙ୍କୁ କୌଣସି ବ୍ୟକ୍ତି ପ୍ରଲୋଭନ ଦେଖେ ଏହାକୁ ପୂଜା କର ତାହାକୁ ପୂଜା କର ଏହାକୁ ମାନ ବୋଲି କହିଲେ ଆପଣ ମାନିବେ କି? ତାହା ହୁଏ ନାହିଁ। ବିଶ୍ୱାସ ହୃଦୟରୁ ଜାତ ହୁଏ। ପଇସା ଟଙ୍କାରୁ ହୃଦୟରୁ ପଇସା ଟଙ୍କା ଦେଲେ କେହି କାହାକୁ ପୂଜା କରେ ନାହିଁ। ଜଣଙ୍କର ଆସ୍ଥା ଏବଂ ବିଶ୍ୱାସ ଯେତେବେଳେ ଗୋଟିଏ ପରମେଶ୍ୱରଙ୍କ ପ୍ରତି ବଢ଼େ ସେହି ସମୟରେ ହିଁ ଜଣେ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରେ। ମୁଁ ଯଦି ରାମଙ୍କୁ ପୂଜା କରୁଛି ମୁଁ ଯଦି କୃଷ୍ଣଙ୍କୁ ପୂଜା କରୁଛି ତେବେ ମୋର ଆସ୍ଥା ବିଶ୍ୱାସ ଥିବା ଦରକାର। ମୋର ଯଦି ଆସ୍ଥା ବିଶ୍ୱାସ ଯୀଶୁଙ୍କ ପାଖରେ ଅଛି ମୁଁ ଯୀଶୁଙ୍କୁ ହିଁ ବିଶ୍ୱାସ କରିବି। ଯଦ୍ୟପି ସେମାନେ ପୂର୍ବରୁ କାହାକୁ ପୂଜା କରୁଥିଲେ ନ କରୁଥିଲେ
ଆଜି ସେମାନେ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି ତେବେ ନିଶ୍ଚିନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ କାର୍ଯ୍ୟ କରିଅଛନ୍ତି ବୋଲି ସେମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଏହା ଅର୍ଥ ଏହା ନୁହେଁ ଯେ ସେମାନେ ଧର୍ମ ପରିବର୍ତ୍ତନ କଲେ। ଧର୍ମ ପରିବର୍ତ୍ତନ ଅଲଗା ବିଷୟ ଅଟେ, ଆଉ ଚର୍ଚ୍ଚ ଯିବା ଯୀଶୁଙ୍କୁ ବିଶ୍ୱାସ କରିବା ଅଲଗା ବିଷୟ ଅଟେ। ଧର୍ମ ପରିବର୍ତ୍ତନ ଜଣେ କଲେକ୍ଟର ଦ୍ୱାରା କରାଯିବ। ଆଇଡେଣ୍ଟି, ରେସିଡେଣ୍ଟ ସମସ୍ତ ବିଷୟ କାଷ୍ଟକୁ ନେଇକି ଚେଞ୍ଜ କରାହୁଏ, ଧର୍ମ ପରିବର୍ତ୍ତନ କରିହୁଏ। ଯେଉଁମାନେ ଚର୍ଚ୍ଚ ଯାଆନ୍ତି ସେମାନେ ବାକ୍ୟ ଶୁଣି ମନ ପରିବର୍ତ୍ତନ କରନ୍ତି। ଦ୍ୟାଟ୍ସ ଦେୟାର ଫେଥ୍, ସେମାନଙ୍କର ବିଶ୍ୱାସ ଆସ୍ଥା ଅଟେ। ତାହାକୁ ଆପଣ ଧର୍ମ ପରିବର୍ତ୍ତନ କହିପାରିବେ ନାହିଁ। ନିଜ ଗାଁ ପଡ଼ୋଶୀର ଲୋକମାନଙ୍କୁ ପଚାରିଛନ୍ତି କ'ଣ ସେମାନେ ଯୀଶୁଙ୍କ ଠାରେ ଖୁସି ଅଛନ୍ତି କି ନାହିଁ? ପୁନର୍ବାର ସେମାନଙ୍କୁ ହିନ୍ଦୁ କରିବା ପାଇଁ ଆପଣ କି ପ୍ରକାର କହିପାରିବେ? ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ସେମାନେ ସ୍ୱଇଚ୍ଛାରେ କୌଣସି ଧର୍ମକୁ ଯାଇପାରିବେ। ସେମାନଙ୍କର ଆଜାଦ, ସେମାନଙ୍କର ସ୍ୱାଧୀନ ଅଛି। ଆମ ଦେଶକୁ ଆଜାଦ କରିବା ପାଇଁ ଅନେକ ସ୍ୱାଧୀନ ସଂଗ୍ରାମୀମାନେ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। କାହାର ଗୁଲାମୀରେ ରହିବା ପାଇଁ ନୁହେଁ, ବରଂ ସମସ୍ତଙ୍କୁ ଆଜାଦ କରିଛନ୍ତି। ସମସ୍ତେ ସ୍ୱଇଚ୍ଛାରେ ବଞ୍ଚିବେ। ଆଉ ଏହି ସ୍ୱାଧୀନତା ଆମମାନଙ୍କୁ ଅଧିକାର ଦିଏ ଯେ ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନିବା ପାଇଁ। ଏହି ସ୍ୱାଧୀନତା ଆମମାନଙ୍କୁ ଅଧିକାର ଦିଏ ଯେ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବା ପାଇଁ। ତେଣୁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମେ ସତ୍ୟକୁ ଜାଣିବ ଆଉ ସେହି ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଉ ସେହି ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏ 2000 ବର୍ଷ ପୂର୍ବେ ଆସିଲେ, ଆମ ପାଇଁ ବଳିଦାନ ହେଲେ, ପାପରୁ ମୁକ୍ତି ଦେଲେ। ସେ ପ୍ରଭୁଙ୍କୁ ଯେ କେହି ବିଶ୍ୱାସ କରିବ, ସେ କୌଣସି ଧର୍ମର ଲୋକ ହୁଅନ୍ତୁ। ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି, ଯେକୌଣସି ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରିବ ସେ ଅନନ୍ତ ଜୀବନ ପାଇବ। ଅନନ୍ତ ଜୀବନ ଆପଣେଇବା ପାଇଁ ଆପଣଙ୍କର ଅଧିକାର ରହିଅଛି। ଆପଣ ସ୍ୱର୍ଗ ଯିବେ ନା ନରକ ଯିବେ? ଯଦି ସ୍ୱର୍ଗ ଯିବେ, ଆପଣ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣନ୍ତୁ ଆଜି ଲୋକମାନେ କାହିଁକି ବିଶ୍ୱାସ କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରିତ୍ରାଣଦାତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ସେ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି ଆଉ ଚାହାନ୍ତି ସମସ୍ତେ ତାହାଙ୍କୁ ଜାଣନ୍ତୁ। ସୋ ଫାଇନାଲି ଭିଡ଼ିଓକୁ ନେଇ ଆପଣ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ଏହି ପ୍ରକାରେ ଆପଣମାନେ ଆମମାନଙ୍କୁ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମରେ ମଧ୍ୟ ଆମମାନଙ୍କର ଆଇଡ଼ି ରହିଅଛି JP ଓଡ଼ିଆ, ଆପଣ ଯାଇକି ଫଲୋ କରନ୍ତୁ। ଆଉ ଆମମାନେ ପରମେଶ୍ୱରଙ୍କର ରାଜ୍ୟ କାର୍ଯ୍ୟ ଆଗକୁ ବଢ଼ିବା। ସୋ ଫାଇନାଲି ଏହି ଭିଡ଼ିଓ କେତେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍